ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ପ୍ରବଳ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ର ତାଣ୍ଡବ ଦେଖିବାକୁ ମିଳିଛି। ତେବେ ଚାନ୍ଦବାଲି ପାଞ୍ଚପଡ଼ା ଗାଁରେ ଏହି ଘୂର୍ଣ୍ଣିଝଡ଼ ପ୍ରବାହରେ ଘରଦ୍ୱାର ଭାଙ୍ଗିଯିବା ସହିତ ବିଜୁଳି ଖୁଣ୍ଟ, ତାର ଓ ଟ୍ରାନ୍ସଫର୍ମର ମଧ୍ୟ ଉପୁଡ଼ି ପଡ଼ିଛି, ଯାହାକି ଗୁରୁବାର ଦିନ ସକାଳ ପ୍ରାୟ 8ଟା ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହେବା ସହିତ ଜୋର୍ରେ ପବନ ବହିବା ଆରମ୍ଭ କରିଥିଲା ଏବଂ ଏହା ଘୂର୍ଣ୍ଣିଝଡ଼ର ରୂପ ନେଇଥିଲା। ତେଣୁ ମାତ୍ର କେତୋଟି ମିନିଟ୍ ମଧ୍ୟରେ ତାର ଖୁଣ୍ଟି ସହ ଘରଦ୍ୱାର ଏବଂ ଗଛ ଉପୁଡ଼ି ପଡ଼ିଥିଲା। ତେବେ ଏହି ଘୂର୍ଣ୍ଣିଝଡ଼ରେ କୌଣସି ଜନଜୀବନ କ୍ଷତି ହୋଇନଥିବା ବେଳେ ବହୁ ପରିମାଣରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।